ଆଜି ଓଡ଼ିଶାରେ ବିଜେଡ଼ି ଦଳ ହାରିଗଲା ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇପାରିଲେ ନାହିଁ। ସେଥିପାଇଁ କିଛି ସ୍ତ୍ରୀ ଲୋକ ଆଉ କିଛି ପୁରୁଷ ଏ ଯେଉଁ ପ୍ରେମ କାନ୍ଦଣା କାନ୍ଦୁଛ, ତୁମକୁ ସରମ ଅଛି ନା? ଦିନେ ତୁମ ବାପ ମା ପାଇଁ କାନ୍ଦିଛ? ଏଠି ଲୁହ ଗଡ଼େଇ ପକାଉଛ। ଆମେ ଯେଉଁଦିନ ସେ ପରୀକି 10 ବର୍ଷର ଝିଅଟିଏ ଏ ଦୁନିଆ ଦେଖିନଥିଲା, ଛୋଟ ଛୁଆଟାକୁ ରେପ୍ କରିକି ମାରି ଗୋଟେ ଗଢ଼ିଆର ପୋତି ଦେଲେ, ସେଦିନ କୁଆଡ଼େ ଯାଇଥିଲା ଏ ପ୍ରେମ କାନ୍ଦଣା? ଯେଉଁଦିନ ସେ ମମିତା ମେହେରକୁ କାର୍ ଭିତରେ ଚିପିକି ମାରିଦେଲା ପରେ ତାକୁ ପେଟ୍ରୋଲ ଢାଳି ନିଆଁ ଲଗେଇଦେଲେ, ସେଦିନ କୁଆଡ଼େ ଯାଇଥିଲା ତୁମ ପ୍ରେମ କାନ୍ଦଣା? ଯେଉଁଦିନ ବେବିନାକୁ ମାରିଦେଲେ, କୁଆଡ଼େ ଯାଇଥିଲା ତୁମ ପ୍ରେମ କାନ୍ଦଣା? ସେଦିନ କାନ୍ଦୁ ନଥିଲ? ତୁମେ ଜାଣିନା ନାରୀ ଆଖିର ଲୁହ ସେ ଲୁହ ନୁହେଁ, ସେ ନିଆଁ, ସେ ସବୁ ଜାଳିକି ଧ୍ୱଂସ କରିଦେବ। ସେଥିପାଇଁ ଏବେ